नमस्कार बुलेटिन को आपन को स्वागत करूछि मु स्वागतिका बुलेटिन आरंभ करबा एक गुरुत्वपूर्ण खबरु भारत रे कोरोना रो नुवा स्ट्रेन को नै बढिला भय देश रे नुवा स्ट्रेन व्यापीतिबा स्पष्ट होईछि 18 टी राज्य रे ठाप होईछि डबल म्यूटेंट वायरस अर्थात ए नुवा वायरस अधिक बेकरे संक्रमण करि परे ओडिसा रे तीनोटी ब्रिटेन स्ट्रेन ठाप होईतबा परे अफ्रीका एवं ब्राजिल स्ट्रेन आदौ नथिबा स्पष्ट करिछि केंद्र स्वास्थ्य मंत्रालय नुवा स्ट्रेन संपर्क रे स्वास्थ्य मंत्रालय कहिछि ए पर्यंत भारत रे 771 जनक ठारे विदेशी स्ट्रेन ठाप होईछि 34 जनक ठारे दक्षिण अफ्रीकीय स्ट्रेन ठाप होईतबा बडे मात्र जनक शरीर रे ब्राजिल वायरस स्ट्रेन ठाप होईछि याकु छडीले बाकी 736 जनक ठारे ब्रिटेन स्ट्रेन ठाप होईतबा केंद्र स्वास्थ्य मंत्रालय स्पष्ट करिछि तबे 18 टी राज्य रे ठाप होईछि डबल म्यूटेंट वायरस अर्थात एही नुवा वायरस अधिक बेगरे संक्रमण करि पारे ए संपर्क अधिक आलोचना करबा को वरिष्ठ चिकित्सक डॉक्टर सुनील कोटा फोनलाइन जोड़ी होती डॉक्टर कोटा ये निश्चित भाव में जो नुआ तथ्य सामना को आसी कि नुआ स्ट्रेन म्यूटेंट वायरस अर्थात जो नुआ वायरस अधिक बेगरे संक्रमण करिपे जहाँ केन्द्र स्वास्थ्य मंत्रालय स्पष्ट करते घातक ये जो नुआ वायरस निश्चित रूप से देखते आम बारंबार कही आस रूपरेखर परिवर्तन घटा स्वाभाविक नुआ नुआ प्रजातिर भाइरस सामना को आसा स्वाभाविक जो द्वितीय लहड़ी विश्वर अन्य देश पर आम वर्तमान भारत भी जोड़ा देखा यार भी मुख्य कारक से ब्रिटेन स्ट्रेन बोली वर्तमान तथ्य सामना को आसी ऑलरेडी वैज्ञानिक जो गवेषणा अनुसार जमापड़ी यह प्रायतः 70 शतकड़ा अधिक संक्रमण करने क्षमता रखी अधिक भयावहता हो पारे अधिक मात्रा रे हॉस्पिटलाइजेशन मध्ये होई पारे एवं छोटो पिला माने मध्ये एतरे आक्रांत होई पारंती तो निश्चित रूपे चिंतार कारण एवं एहा हमकु सूचोची जे हमकु आहुरी प्रस्तुत रहिया पड़िबो आहुरी से नियम को कड़ाकड़ी पालन करिया पड़िबो किछि दिन तळे देखिबे अमेरिकन साइंटिस्ट डॉक्टर आंटोनी फॉसी मध्ये कहिथिले एही वायरस पई दो बंचा गेले हमकु मेबी डबल मास्किंग मध्ये दरकार पड़ पारे जहाँकि गोटे आउ गोटे एक्स्ट्रा लेयर ऑफ प्रोटेक्शन हो पारे तेणु चिंतार तो कारण रही किंतु गोटे गोटे भल खबर कहीपरि जे आमर जो वर्तमान भारत में दुईट प्रतिरोधक वैक्सीन रही कोविशील्ड और कोवैक्सीन उभय यही भाइरस को न्यूट्रलाइज करार क्षमता रखिंट आमर ऑलरेडी साइंटिफिक रिजल्ट अच्छी तेणु व्यस्त हुआ किसी कारण ना आमको टी प्रोटेक्शन आहरी दृढ़तार सह ग्रहण करा पड़ो और वैक्सीन जिते आम मिलू जो हिताधिकारी समस्त निवेदन रहिबो समय पूर्वक निज वैक्सीन टी निश्चय रूपे ग्रहण करन पूर्व वायरस थारो ए जो नुवा वायरस म्यूटेंट वायरस से केते मारात्मक एवं घातक डॉक्टर कोटा देखंतु एक्चुअली साइंटिफिक रिजल्ट अनुसार हमको जाना पड़ी छि जे 70 शतकड़ा अधिक संक्रमणशील किंतु अधिक घातक अछि कि नै से विषय रे हमरो विश्व सारा किछिटा माने हमरो अनइक्विवोकल हमरो तो रिजल्ट आसु नै कोहा जाउ छि जे केतो स्टडी रे कहउछन्ति एथिरे अधिक मात्रा रे हॉस्पिटलाइजेशन होछि केतो स्टडी रे कहउछन्ति यार अधिक मात्रा रे मृत्यु घटि पारे किंतु एभली भी किछिटा देशर जो स्टडी आसी पहुँचि जोथिरे कि यार खाली भाइरस रो ड्यूरेशन टा अधिक रहउछि संक्रमण करबा क्षमता अधिक रहउछि किंतु सीवियरिटी अथवा हॉस्पिटलाइजेशन रे सेमिति किछि फरक नाही बोली किंतु जहाँ भी ना होना कहीं कि कारण वर्तमान भारतीय देह में प्रवेश कला वर्तमान परिवेश रे ता निश्चय किछिटा आउ जदि रूपरेखर परिवर्तन घटउछि एही सबू पैरामीटर भी निश्चय रूपे एडवर्सली अफेक्ट हो पारे तेणु मैं भावुची आमको चिंतार तो कारण निश्चय रूपे रही किंतु जो बारंबार कहुची जिते भी रूपरेखर परिवर्तन घटना कहीं जो हाथ धोवा सोशल डिस्टेंसिंग मास्क एथिप्रति बारंबार आम गुरुत्व देवा दरकार डॉक्टर कोटा से तीनोटि गुरुमंत्र को आमको निश्चित भाव में अपनैबा को पड़िबो जेमती कि सानिटाइजर सोशल डिस्टेंस एवं मास्क निश्चय रूपे कारण जिते भी प्रजाति परिवर्तन घटले भी यही तीनोटी मेथड जो आम निश्चय वायरस को प्रतिहत करतोटी स्पेशल क्षेत्र जो कि क्लोज स्पेसेस रे आपण रहउछन्ती किंबा हॉस्पिटल सेटअप रे रहउछन्ती ताहेले डबल मास्किंग मध्ये व्यवहार करबा द्वारा एहार संक्रमण को आमे किछि मात्रा निश्चय रोकी परिबा निश्चित भाव में जेहेतु भाइरस अधिक बेगरे संक्रमण करि पारे सेथिपे आमको समस्त को सतर्क रहिबार आवश्यकता रहिछि धन्यवाद डॉक्टर कोटा आपण हमर सहित अधिक आलोचना करथुवारो परवर्ती खबर को आसेबा छाड़िले बंधुक फेरिले मुख्य स्रोत को रायगड़ा पुलिस पाखे आत्मसमर्पण करिछंती दुई दुर्दांत माओवादी एसपी विवेकानंद शर्मा को पाखे दुई जन आत्मसमर्पण करिछंती आत्मसमर्पण करितिबा दुई माओवादी होउछंती सुनाबेड़ा एरिया कमिटी तथा मेनपुर नुआपड़ा डिविजन एरिया कमिटी सदस्य ओयाम उरफ जयराम एवं केकेबीएन कमिटी सदस्य लाछू मारकामी दिनक दिन मानसिक निर्यातना जौन शोषण और अन्यान्य अत्याचार बढ़ुथिबारु माओ संगठन छाड़ी स्वाभाविक जीवन तेबे मंकुंक नारे राज्य सरकार 4 लाख टंका पुरस्कार राशि घोषणा करथिले 2011 मसीहारे माओ संगठन जोग देथिबा छत्तीसगढ़ कैडर जयराम 2018 रे कलाहांडी कार्य करथिले परे से बंशधारा घुमुसर नागाबळी डिविजन को बदली होइथिले सेपरि लाछु नारे 1 लाख टंका पुरस्कार घोषित होइथिला
ଉଭୟ ମାଓବାଦୀଙ୍କ ନାଁରେ ରାୟଗଡ଼ା କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ଅନେକ ମାମଲା ଅଛି। କଳାହାଣ୍ଡି ଡିଷ୍ଟ୍ରିକ୍ଟ 27 July 2019 ତାପରେ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରେ କାମକଚା ଏରିଆରେ ସେ ଗୋଟେ ସିଭିଲିଆନ୍କୁ ବଢ଼ାଇଥିଲେ 20 February 2021। ତେଣୁ ସୁନାବେଡ଼ା ଏରିଆ କମିଟି ମୈନପୁର ନୂଆପଡ଼ା ଡିଭିଜନ ଓଡ଼ିଶା ଷ୍ଟେଟ୍ କମିଟିରେ ଜଏନ୍ କରିଥିଲେ ଏଜ୍ ଏ ପାର୍ଟି ମେମ୍ବର 9 November 2011। ତାପରେ ତାଙ୍କର ପ୍ରମୋସନ୍ ହେଲା ଏଜ୍ ଏରିଆ କମିଟି ମେମ୍ବର ଆଉ ସେ କାଲାହାଣ୍ଡି ଲୋକାଲ୍ ଅପରେସନ୍ ସ୍କ୍ୱାଡ୍ ଆମର ବଂଶଧାରା ଗୁପ୍ତସର ନାଗାବଲି ଡିଭିଜନକୁ ଜଏନ୍ କରିଲେ। ଆଜି ସେ ଆମ ଗହଣରେ ସରେଣ୍ଡର କରୁଛନ୍ତି। ତାଙ୍କର ଉପରେ 4 lakh rupees ପୁରସ୍କାର ଆସି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ଏଲାନ କରାଯାଇଛି। ସେକେଣ୍ଡ ହେଉଛନ୍ତି ଲକ୍ଷ୍ମୀ ମଡ଼କମ୍ ଏଲିଆସ୍ ବିଶ୍ୱନାଥ ଏଲିଆସ୍ ଅବିନାଶ, ସେ ହେଉଛନ୍ତି ପିଏସ୍ ବେଙ୍ଗଲୁର ଡିଷ୍ଟ୍ରିକ୍ଟ ବିଜାପୁର ଷ୍ଟେଟ୍ ଛତିଶଗଡ଼ର। ସେ ତାଙ୍କର ରାଙ୍କ ହେଉଛି ପାର୍ଟି ମେମ୍ବର। ସେ ମାସ୍କାଗୁଡ଼ା ଏକ୍ସଚେଞ୍ଜ ଅଫ୍ ଫାୟାର କନ୍ଧମାଳ ଡିଷ୍ଟ୍ରିକ୍ଟ 24 July 2015 ଇନ୍ଭଲ୍ଭମେଣ୍ଟ ଥିଲା। ତାପରେ ମାସ୍କାଗୁଡ଼ା ଏକ୍ସଚେଞ୍ଜ ଅଫ୍ ଫାୟାର କନ୍ଧମାଳ ଡିଷ୍ଟ୍ରିକ୍ଟ 2 December 2016 ଇନ୍ଭଲ୍ଭମେଣ୍ଟ ଥିଲା। ସୁନ୍ଦରଗଡ଼ରେ ଶିଳ୍ପ ସମସ୍ୟା ଏନ୍ଟିପିସି କୋଇଲା ଖଣି ବିସ୍ଥାପିତଙ୍କ ଆନ୍ଦୋଳନ ପହଞ୍ଚିଲାଣି 51 ଦିନରେ। ଆର୍ ଆଣ୍ଡ ଆର୍ ପଲିସିରେ ବିସ୍ଥାପିତ ପରିବାର ମହିଳା ସଦସ୍ୟଙ୍କୁ ସାମିଲ କରାଯାଉନଥିବାରୁ ତା'ର ପ୍ରତିବାଦ କରାଯାଉଛି। ତୁଲିଙ୍ଗା କୋଇଲା ଖଣି କାର୍ଯ୍ୟର ସମ୍ମୁଖରେ ଧାରଣାରେ ବସିଛନ୍ତି 27 ଜଣ ମହିଳା। ସୁନ୍ଦରଗଡ଼ ଡୁଲିଙ୍ଗା କୋଇଲା ଖଣି ବିସ୍ଥାପିତଙ୍କ ଅସନ୍ତୋଷ। ବିସ୍ଥାପିତ ପରିବାରର ସଦସ୍ୟ ଭାବେ ବିବାହିତ ଝିଅଙ୍କୁ ଗଣାଯାଉ ନଥିବାରୁ ଏହାକୁ ନେଇ ସେମାନେ ପ୍ରତିବାଦ କରିଛନ୍ତି। ବିସ୍ଥାପିତ ପରିବାରର 27 ଜଣ ମହିଳା 50ରୁ ଅଧିକ ଦିନ ହେଲାଣି ଖଣି ଆଗରେ ଧାରଣାରେ ବସିଛନ୍ତି। ଅଭିଯୋଗ କରିଛନ୍ତି ଏନ୍ଟିପିସି ଡୁଲିଙ୍ଗା କୋଇଲା ଖଣି ପାଇଁ 2006 ଜମି ଅଧିଗ୍ରହଣ ହୋଇଥିଲା। ଏହି ପ୍ରକଳ୍ପରେ ଡୁଲିଙ୍ଗା ମଝାପଡ଼ା କପରିକଛାର ବେଲଡିହି ଓ ଖୁଟିଝରିଆ ଗାଁର ପ୍ରାୟ 1500 ପରିବାର ବିସ୍ଥାପିତ ହେବେ। ଖଣି କାର୍ଯ୍ୟକ୍ଷମ ପୂର୍ବରୁ ବିସ୍ଥାପିତମାନଙ୍କୁ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ଜମି ଅଧିଗ୍ରହଣ ପରେ କମ୍ପାନୀ ସବୁ ଭୁଲି ଯାଇଛି। ବିସ୍ଥାପିତ ପରିବାରର ବିବାହିତ ଝିଅମାନଙ୍କୁ ଏନ୍ଟିପିସି କର୍ତ୍ତୃପକ୍ଷ ବିସ୍ଥାପନ ପୁନର୍ବାସ ପଲିସିରେ ଅନ୍ତର୍ଭୁକ୍ତ କରୁନଥିବା ଅଭିଯୋଗ ହୋଇଛି। ଦାବି ହେଲା କି ଯେମିତି ଆମ ନାଁ ଆରେନାର ବେନିଫିଟ୍ ଲିଷ୍ଟରୁ ଆରେନାର ମ୍ୟାଟ୍ରିକ୍ସରୁ ଡିଲିଟ୍ କରାଯାଇଥିଲା, ଆମ ନାଁକୁ ଫିର୍ସେ ଏନ୍ଲିଷ୍ଟ କରାଯାଉ ଦାବି ଏଇଟା ହେଲା। ତ ଆମେ ଏତେ ଦିନ ହେଲା ପୁରା ଆଜି କହିଗଲା 53 ଦିନ ହେଇଗଲା ସାର୍, ଆମେ ଏମିତି ବସିଛୁଁ, ଆମେ ଯେହେତୁ ନ୍ୟାର୍ଯ୍ୟରେ ଅଛୁ କହିକି ଆମେ ପ୍ରୋଟେଷ୍ଟ କରୁଥିଲୁ ସାର୍। ମୁଇଁ ମା ଘରେ ରହିନି ପାରିଲି କି ଶାଶ ଘରେ ରହିନି ପାରିଲି ବୋଲେ ଛୁଆ ଗୋଟେ ଅଛେ ମୋର 3.5 ବରଷ ଅଛେ ମୋର ଛୁଆକେ, ତ ସେତାକେ ଏଖେନ୍ ନେଇକିରି ମୁଇଁ କେନେ ରହିବି? ଆଉ ଏତ୍କି ଅସୁବିଧା ଅଛେ କି ମାନେ ଭାଇମାନେ ବି ମାନେ ମା ବୁଆ ବି ଏଖେନ୍ ହେଲ୍ପ କରବାନି କିଏ? ଉପଜିଲ୍ଲାପାଳ ତହସିଲଦାର ଥାନା ଅଧିକାରୀ ଏବଂ ଏନ୍ଟିପିସି କର୍ତ୍ତୃପକ୍ଷ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ସେମାନେ ଧାରଣାରୁ ଓହରୁ ନାହାନ୍ତି, ଫଳରେ ଖଣି କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଆନ୍ଦୋଳନକାରୀମାନେ 2006 ପୁନର୍ବାସ ଓ ଥଇଥାନ ପଲିସିରେ ଆସୁନଥିବାରୁ ସେମାନଙ୍କୁ କମ୍ପାନୀ ସୁବିଧା ଦେଇପାରିବ ନାହିଁ ବୋଲି କହିଛନ୍ତି ଡୁଲିଙ୍ଗା ଖଣି କର୍ତ୍ତୃପକ୍ଷ। ଆମର 2006 ଯେଉଁ ଓଡ଼ିଶାର ଆରେଣ୍ଡାର ପଲିସି ଏବଂ ତା'ର ପରବର୍ତ୍ତୀ ଯେଉଁ ଆମେଣ୍ଡମେଣ୍ଟ ଅନୁସାରେ ଆମେ ଫଲୋ କରୁଛୁ ଆଉ ସେ ଅନୁସାରେ ସେମାନେ କ୍ୱାଲିଫାଏ କରୁନାହାନ୍ତି, ତେଣୁ ତାଙ୍କୁ ବାରମ୍ବାର ବୁଝାଯାଇଛି। ଇଭିନ୍ ସବ୍ କଲେକ୍ଟର ISC ଆମେ ଆମ ମିଳିତ ସହଯୋଗରେ ତାଙ୍କୁ ବହୁତ ଥର ବୁଝାଯାଇଛି। ଖଣି ଖୋଲିବ, ନିଯୁକ୍ତି ପାଇବେ ସ୍ଥାନୀୟ ଯୁବକ ଯୁବତୀ, ଏହି ଆଶା ନେଇ ଭିଟାମାଟିରେ ଥିବା ଜମିକୁ କୋଇଲା ଖଣି ପାଇଁ ଟେକି ଦେଇଛନ୍ତି ଲୋକେ। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଆଇନର ଆଳ ଦେଖାଇ କିଛି ଲୋକଙ୍କୁ ପୁନର୍ବାସ ଓ ଥଇଥାନ ସୁବିଧାରୁ ବଞ୍ଚିତ କରୁଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ ଡୁଲିଙ୍ଗାରୁ ସୁଜିତ ସା, News18 Odia। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା NH57 ରାଣୀଗଞ୍ଜରେ ମର୍ମନ୍ତୁଦ ଦୁର୍ଘଟଣା, 2 ବାଇକ୍ ମୁହାଁମୁହିଁ ଧକ୍କା, ଘଟଣାସ୍ଥଳରେ ଚାଲିଗଲା 2 ବାଇକ୍ ଆରୋହୀଙ୍କ ଜୀବନ, ଅନ୍ୟ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତରଙ୍କୁ ପ୍ରଥମେ ପୁରୁଣା କଟକ ମେଡିକାଲ ପରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ମୃତକ ହେଉଛନ୍ତି ମାଧପୁର ପୋଷ୍ଟମାଷ୍ଟର ବିରଞ୍ଚି ପ୍ରଧାନ ଏବଂ ବାରିଙ୍ଗୀ ପୋଷ୍ଟମାଷ୍ଟର ବିଶ୍ୱଜିତ ସାହୁ। ଆରେଣୀଗଡ଼ରେ ଏକ ବିବାହ ଭୋଜି ଖାଇ ଫେରିବା ବେଳେ ଏହି ଦୁର୍ଘଟଣା ଘଟିଛି, ଘଟଣାସ୍ଥଳରେ ତଦନ୍ତ କରୁଛି ପୋଲିସ। ସେହିପରି ଅନ୍ୟ ଏକ ଦୁର୍ଘଟଣା ଘଟିଛି ଡିକସିରା ନିକଟରେ, ବାଇକ୍କୁ ଧକ୍କା ଦେଇଛି ମିନି ଟ୍ରକ୍, ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ। ମୃତକ ପୁରୁଣା କଟକ ଥାନା ତିଳେଇ ମୁଣ୍ଡା ଗ୍ରାମର ରତ୍ନାକର ବିଶ୍ୱାଳ। ରତ୍ନାକର ସମ୍ପର୍କୀୟଙ୍କ ବାହାଘରରେ ଯୋଗଦେବା ପାଇଁ ନୂଆପଡ଼ା ଯାଉଥିଲେ। ପୁରୁଣା କଟକ ଡିକସିରା ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ମିନି ଟ୍ରକ୍ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ରତ୍ନାକରଙ୍କୁ ଉଦ୍ଧାର କରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ, ହେଲେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି।
43 ବର୍ଷର ପୁରାତନ ମହିଳା କଲେଜ ହେଲେ ନାହିଁ ଅନୁବନ୍ଧନ। ଗତ 10 ବର୍ଷ ଧରି ବିନା ଅନୁବନ୍ଧନରେ ବେଧଡ଼କ ଭାବରେ ଚାଲିଛି ବରଗଡ଼ର ସରକାରୀ ମହିଳା କଲେଜ। ଅନ୍ଧାରରେ ଶହ ଶହ ଛାତ୍ରୀଙ୍କ ଭବିଷ୍ୟତ। ବିନା ଅନୁବନ୍ଧନ କଲେଜରେ ପାସ୍ କରିଥିବା ହଜାର ହଜାର ଛାତ୍ରୀଙ୍କୁ ମିଳିଥିବା ସାର୍ଟିଫିକେଟ୍ର ବୈଧତାକୁ ନେଇ ଉଠିଲା ପ୍ରଶ୍ନ। ଦେଖିବା News18 ଓଡ଼ିଆର ବିଶେଷ ରିପୋର୍ଟ। ବରଗଡ଼ ସହରର ସର୍ବପୁରାତନ ମଣିଷ ତିଆରି କାରଖାନା। ସାରା ରାଜ୍ୟରେ ମହିଳା ଶିକ୍ଷାନୁଷ୍ଠାନ ଭାବେ ବେଶ ପ୍ରସିଦ୍ଧ ବରଗଡ଼ ମହିଳା କଲେଜ। 1978 ପ୍ରତିଷ୍ଠା ହୋଇଥିବା ମହିଳା କଲେଜ ଗତ 10 ବର୍ଷ ହେଲା ଅନୁବନ୍ଧନ ସମୟସୀମା ସରିଯାଇଛି। 2010 ବିନା ଅନୁବନ୍ଧନରେ ଚାଲିଛି ଏହି ମହିଳା କଲେଜ। 43 ବର୍ଷର ଏହି ମହିଳା କଲେଜର ଯୁକ୍ତ 2 କଳା ବିଜ୍ଞାନ କମର୍ସ ବିଭାଗରେ 896 ଛାତ୍ରୀ ପାଠ ପଢ଼ୁଥିବା ବେଳେ ଯୁକ୍ତ 3 କଳା ବିଜ୍ଞାନ ବିଭାଗରେ 960 ଜଣ ଛାତ୍ରୀ ପାଠ ପଢ଼ୁଛନ୍ତି। କିନ୍ତୁ କଲେଜର ଅନୁବନ୍ଧନ ଥିବାରୁ ପୂର୍ବରୁ ପାସ୍ କରିଥିବା ଛାତ୍ରୀ ଓ ଏବେ ଅଧ୍ୟୟନ କରୁଥିବା ଛାତ୍ରୀଙ୍କ ଭବିଷ୍ୟତ କ'ଣ ହେବ ତାକୁ ନେଇ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ସରକାରକେ ଅନୁରୋଧ କରିମି କି ବହୁତ ଜଲ୍ଦି ଯେତେ ଶୀଘ୍ର ହେବା ଆମର କଲେଜକେ ସେ ଆପ୍ଲିକେସନ୍ଟା ଦିଆଯାଉ। ଆଉ ବି ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଅଛି, ଜମି ସମସ୍ୟା, ତାହା ମଧ୍ୟ ଆମର କଲେଜର ଲାଗି ଯେନ୍ତା ସୁବିଧା ହେବା ତାହାକୁ ପ୍ରଦାନ କରାଯାଉ। ସରକାରକେ ଡିମାଣ୍ଡ କରୁଛେ ଯେ ଇ ଯେନ୍ ଜମି ସମସ୍ୟା ଅଛେ ତାର ସମାଧାନ କରୁନ୍, ଆଉ ଯେନ୍ ପୋଷ୍ଟ ମାନେ ଅଛେ ସବୁ ଫିଲ୍ଅପ୍ କରୁନ୍, ଆଉ ତାର ସାଙ୍ଗେ ଆମକୁ ଆପ୍ଲିକେସନ୍ ଦଉନ୍। ବରଗଡ଼ ସହରରେ ଥିବା ସିରାମିଟ୍ ଫ୍ୟାକ୍ଟ୍ରି ଜମିରେ ଗଢ଼ି ଉଠିଛି ସରକାରୀ ମହିଳା କଲେଜ। 62 ଡିସିମିଲ୍ ଏହି ଜମିକୁ ମହିଳା କଲେଜ ନାମରେ ହସ୍ତାନ୍ତର କରିବାକୁ ରାଜସ୍ୱ ବିଭାଗ ଓଡ଼ିଶା ସରକାରଙ୍କ ସହ ଉଚ୍ଚଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି, ହେଲେ ତାହା ଫାଇଲ୍ ଭିତରେ ହଜିଯାଇଛି। ବିଲ୍ଡିଂ ଜମି କଲେଜକୁ ହସ୍ତାନ୍ତର ହେଉନଥିବାରୁ ଅନୁବନ୍ଧନ ପ୍ରଦାନରେ ସମସ୍ୟା ସୃଷ୍ଟି ହେଉଛି। କଲେଜ ପକ୍ଷରୁ ଅନୁବନ୍ଧନ ପ୍ରଦାନ କରିବାକୁ ଆବେଦନ କରିଥିଲେ ବି ବିଭିନ୍ନ ଆଳ ଦେଖାଇ ବିଶ୍ୱବିଦ୍ୟାଳୟ ଦିନ ବିତାଇ ଚାଲିଛନ୍ତି। ସେପଟେ ମହିଳା କଲେଜକୁ ଅନୁବନ୍ଧନ ପ୍ରଦାନ କରିବା ପାଇଁ ପୁଣି ଥରେ ଗତ 12 ଅନଲାଇନ୍ ମାଧ୍ୟମରେ ଆବେଦନ କରାଯାଇଛି। ମୁଁ ସରକାରଙ୍କ ପାଖରେ ତ ଏତିକି ରଖିବି ଏବଂ ଆଶା ବି ରଖିବି ଯେ ଏଇ ଆମର ଲ୍ୟାଣ୍ଡ ପ୍ରୋବ୍ଲେମଟା ଯଥାଶୀଘ୍ର ସମାଧାନ କରିଦେବେ। ଫାଇଲ୍ କାମ ତ ଏପଟେ ଚାଲିଛି, ସେପଟେ ଟେମ୍ପୋରୀ ରେକଗ୍ନିସନ୍ ବି ହେଇଛି, ଆଶା କରିବା ଅତି ଶୀଘ୍ର ହେବ। କାରଣ ବର୍ତ୍ତମାନ ଆମର ବିଧାୟକଠାରୁ ଆରମ୍ଭ କରି ଜନସାଧାରଣ ସମସ୍ତେ ବହୁତ ତତ୍ପରତା ଦେଖାଉଛନ୍ତି, ଆଶା କରିବି କୌଣସି ଜାଗାରେ ଫାଇଲ୍ଟା ଅଟକି କରି ରହିବ ନାହିଁ। 1978 ବରଗଡ଼ ଓମେନ୍ସ କଲେଜ କେବେ ଅନୁମୋଦନ ମିଳିବ, କେବେ ଜମି ହସ୍ତାନ୍ତର ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ବରଗଡ଼ରୁ ରଞ୍ଜନ କୁମାର ଦେବତା, News18 ଓଡ଼ିଆ। ଯାଜପୁର ଜିଲ୍ଲା ବ୍ୟାସନଗର ବ୍ୟାସ ସରୋବର ସଂରକ୍ଷିତ କାଜୁ ଜଙ୍ଗଲରେ ନିଆଁ ଲାଗିଥିବା ଦେଖି ସ୍ଥାନୀୟ ଲୋକେ ପୌର କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଦମକଳ ବାହିନୀ ପହଞ୍ଚିବାରେ ବିଳମ୍ବ କରିବାରୁ ବ୍ୟାପକ ଅଞ୍ଚଳ ଜଳିଯାଇଥିଲା। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ନିଆଁର ଶିଖା ଏତେ ପ୍ରଖର ଥିଲା ଯେ ଚାହୁଁ ଚାହୁଁ ସମ୍ପୂର୍ଣ୍ଣ କାଜୁ ଜଙ୍ଗଲ ପୋଡ଼ି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଲକ୍ଷାଧିକ ଟଙ୍କାର କାଜୁ ଫୁଲ ଏବଂ ଫଳ ସବୁ ପୋଡ଼ିଯାଇଛି। ଲକ୍ଷରୁ 2 ଲକ୍ଷ ଟଙ୍କାର କାଜୁ ଟୋଟାଲ ଏଠି ନଷ୍ଟ ହୋଇଗଲାଣି। ଫୁଲ ଗଛ, ମୂଲ୍ୟବାନ ଗଛ ବି ଆଜ୍ଞା ପୋଡ଼ିଗଲାଣି ଏଠି। ଆମେ ଦାବି କରୁଛୁ ଯେମିତି ଏ ନିଆଁକୁ ଆୟତ କରାଯାଉ, ଏ କାଜୁ ଗଛ ସବୁ ମାନେ ଜଳିକି ଏ ଜଙ୍ଗଲଟିକୁ ଯେମିତି ଆଜ୍ଞା ଦେଖାଯାଉ, ପ୍ରଶାସନଙ୍କ ଆଖିକୁ ଯେମିତି ଆଜ୍ଞା ଆସୁ, ଏ ଜଙ୍ଗଲଟି ଆମର ସୁରକ୍ଷିତରେ କେମିତି ଭଲ ରହିବ ଆଜ୍ଞା, ଇଏ ବହୁତ ପୁରୁଣା ଜଙ୍ଗଲ। ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ସ୍ୱାଗତ। ଖୋର୍ଦ୍ଧା ବେଗୁନିଆ ବ୍ଲକରେ ସୂର୍ଯ୍ୟମୁଖୀ ଚାଷ, ଏଥର ହୋଇଛି ବମ୍ଫର ଫସଲ, କିନ୍ତୁ ବିକ୍ରି ବଟା ପାଇଁ ବଜାର ସୁବିଧା ନଥିବାରୁ ଚାଷୀ କ୍ଷତି ସହିବାର ଆଶଙ୍କା କରିଛନ୍ତି। ଜିଲ୍ଲା କୃଷି ବିଭାଗ ଚାଷୀଙ୍କୁ ସହାୟତା ଦେଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସାୟ ପାଇଁ କୌଣସି ବ୍ୟବସ୍ଥା କରାଯାଉନାହିଁ। ସୂର୍ଯ୍ୟଙ୍କ ଆଡ଼କୁ ଚାହିଁ ରହିଛି ସୁନେଲି ରଙ୍ଗର ସୂର୍ଯ୍ୟମୁଖୀ ଫୁଲ, କ୍ଷେତରେ ଲହଡ଼ି ଭାଙ୍ଗୁଛି ସୂର୍ଯ୍ୟମୁଖୀ ଫସଲ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ହଜ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ସୂର୍ଯ୍ୟମୁଖୀ ଚାଷ। ପଞ୍ଚାୟତର କିଛି ଚାଷୀ କୃଷି ବିଭାଗର ସହାୟତାରେ କରିଛନ୍ତି ସୂର୍ଯ୍ୟମୁଖୀ ଫୁଲ ଚାଷ। ବ୍ଲକ କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ବିହନ ସହିତ କୀଟନାଶକ ଯୋଗାଇ ଦିଆଯାଇଛି। ମୁଁ ଆଜ୍ଞା ଏକରେ ସୂର୍ଯ୍ୟମୁଖୀ କରିଛି, ଏକରେ ସୂର୍ଯ୍ୟମୁଖୀକୁ 1.5 କ୍ୱିଣ୍ଟାଲ ତେଲ ହେଉଛି,
ତେଲକୁ କିନ୍ତୁ ଗଭର୍ଣ୍ଣମେଣ୍ଟର କିଛି ସୁବିଧା ବିକ୍ରିପତ୍ର କରିବାକୁ ସୁବିଧା ନାହିଁ। ଫୁଲ ଭଲ ହେଇଛି କିନ୍ତୁ ମରି ତ ଯାଉଛି, ପୁରା ଫୁଲ ଫୁଟିକିରି ସାଇଜ ହେଇକିରି ମରିଯାଉଛି ପୁରା କାଳକେ, ଆଉ ମରି ମରିଯାଉଛି ପୁରା। ଆଉ ମାର୍କେଟ ତ ସୁବିଧା ନାହିଁ, ଆଉ କ'ଣ କରିବା। ଏଥର ସୂର୍ଯ୍ୟମୁଖୀ ଫୁଲ ଭଲ ହୋଇଥିଲା, କିନ୍ତୁ ଏହାର ବିକ୍ରି ପାଇଁ ବଜାର ନଥିବାରୁ ଚାଷୀମାନେ କ୍ଷତି ସହୁଛନ୍ତି। ଫଳରେ ବାଧ୍ୟ ହୋଇ ଚାଷୀମାନେ ନିଜ ଉଦ୍ୟମରେ ଏଥିରୁ ତେଲ ବାହାର କରୁଛନ୍ତି। ଗୋଟିଏ ଏକର ଜମିରୁ ପ୍ରାୟ 1.5 କ୍ୱିଣ୍ଟାଲ ଫୁଲ ଅମଳ ହେଉଛି। ସୂର୍ଯ୍ୟମୁଖୀ ଫୁଲର ବିକ୍ରି ବଟା ପାଇଁ ପ୍ରଶାସନ ବ୍ୟବସ୍ଥା କରିବାକୁ ଚାଷୀକୁଳ ଦାବି କରିଛନ୍ତି। କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ଅଧିକ ପ୍ରୋତ୍ସାହନ ସହ ପ୍ରଶାସନ ପକ୍ଷରୁ ବଜାର ବ୍ୟବସ୍ଥା କରାଗଲେ ସୂର୍ଯ୍ୟମୁଖୀ ଫୁଲ ଚାଷ ପ୍ରତି ଚାଷୀଙ୍କର ଆଗ୍ରହ ଅଧିକ ବଢିବ। ସୂର୍ଯ୍ୟମୁଖୀ ଫୁଲ ମୁଁ ଏକର ଜାଗା କରିଛି, ହେଲେ କ'ଣ ହବ, ଘରେ ଆମେ ଯାହା ଖାଇବୁ ତେଲ ବିକିବାର କିଛି ସୁବିଧା ନାହିଁ, ଆଉ ଯାହାକୁ ଆମେ ତାକୁ କରୁଛୁ ଘରେ ଖାଇବା ପାଇଁ ନା ଲାଭ ଦେହରେ ଆମର କ'ଣ ଅଛି। ଚାଷୀ କଲେ ଯେଉଁ ପଇସା ଖଟେଇକି ଯେଉଁ ଫସଲ କଲେ, ଫସଲ ବି ଭଲ ହେଲା ସବୁ ହେଲା, ତାର କିଛି ମାର୍କେଟିଂ ବ୍ୟବସ୍ଥା ନାହିଁ। ଚାଷୀ ଯାହା କରୁଛି ତା ଘର ତେଲ ଖର୍ଚ୍ଚ ଜଷ୍ଟ ଖାଲି ତେଲ ଖର୍ଚ୍ଚଟା ଉଠାଉଛି, ଆଉ ଏଥର ମାର୍କେଟିଂ ବ୍ୟବସ୍ଥା ନାହିଁ, ଚାଷୀ ବିକି ପାରୁନି, ଚାଷୀର ଏଥିରେ 5 ଟଙ୍କା ଲାଭ ନାହିଁ। ଆଗାମୀ ଦିନରେ କୃଷି ବିଭାଗ ପକ୍ଷରୁ ସୂର୍ଯ୍ୟମୁଖୀ ଫୁଲର ସଠିକ୍ ବ୍ୟବସାୟ କରିବା ପାଇଁ ଚାଷୀମାନଙ୍କ ପାଖରେ ବ୍ୟବସାୟୀମାନଙ୍କୁ ପହଞ୍ଚାଇଲେ ନିହାତି ଭାବରେ ଚାଷୀମାନେ ଆହୁରି ଆଗ୍ରହ ହେବେ ସୂର୍ଯ୍ୟମୁଖୀ ଫୁଲ ଫସଲ ପାଇଁ। ଖୋର୍ଦ୍ଧା ହଜରୁ ସନ୍ତୋଷ କୁମାର ବାରିକ, News18 ଓଡ଼ିଆ। ମାଛ ଧରା ଜାଲରେ ପଡ଼ିଲା ଭୋଟର ବାଲାଟ ବକ୍ସ। ମାଛ ଧରିବା ବେଳେ ପୋଖରୀରୁ ମିଳିଛି 2 ବାଲାଟ ବକ୍ସ। ନୟାଗଡ଼ ଜିଲ୍ଲା ଗୋତିସାହି ପଞ୍ଚାୟତରେ ପୋଖରୀ ଭିତରୁ ବାଲାଟ ବକ୍ସ ମିଳିବା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଝୋଟ ଅଖାରେ ବାକ୍ସ 2 ବନ୍ଧା ହୋଇଥିବା ବେଳେ ଏଥିରେ OSCC ଲେଖାଯାଇଛି। ଇଲେକ୍ସନ କମିଶନଙ୍କ ଏହି 2 ବାକ୍ସ ଏଠାକୁ କେମିତି ଆସିଲା, କେବେଠାରୁ ଏଠାରେ ପଡ଼ି ରହିଛି, କିଏ ପକାଇଛି, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ସରଳଙ୍କୁଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଜାରି ରଖିଛି। ଗତ 2012 ପଞ୍ଚାୟତ ନିର୍ବାଚନରେ ନିକଟସ୍ଥ ଆନୁଷଙ୍ଗୀ ବୁଥରୁ କିଛି ଦୁର୍ବୃତ୍ତ ବାଲାଟ ବକ୍ସ ଲୁଟି ନେଇ ନିକଟସ୍ଥ ପୋଖରୀରେ ଫିଙ୍ଗି ଦେଇଥିଲେ, ପରେ ସେଗୁଡ଼ିକୁ ଉଦ୍ଧାର କରାଯାଇଥିଲା। ସେହିପରି 2012 ଗୋତିସାହି ପଞ୍ଚାୟତର ଭୋଟ୍ ଗଣତି ବେଳେ ବ୍ୟାପକ ଅନିୟମିତତାର ଅଭିଯୋଗ ଆସିଥିଲା। ତେବେ ମିଳିଥିବା ବକ୍ସ 2 ସମ୍ପର୍କରେ ଅଧିକ ଅନୁସନ୍ଧାନର ଆବଶ୍ୟକତା ଥିବା ସ୍ଥାନୀୟ ଲୋକେ କହିଛନ୍ତି। ଅନ୍ୟପଟେ ପୋଲିସ ପକ୍ଷରୁ କୁହାଯାଇଛି ଜବତ ବକ୍ସ 2 ଭୋଟ୍ ବକ୍ସ ନା ଆଉ କିଛି ତାହା ତଦନ୍ତ ପରେ ଜଣାପଡ଼ିବ। ମାଛ ଆମେ ଧରୁ କେଉଁଠି ପର୍ସନାଲ ପୋଖରୀ ତ ଆସିଥିଲୁ ଧରିବାକୁ, ଆଉ ଘର ପୋଖରୀରୁ ମାଛ ଧରୁଥିଲୁ, ଆଉ କ'ଣ ଆମେ ମାଛ ଧରିବା ଲୋକ। ପଞ୍ଚାୟତ ଇଲେକ୍ସନ୍ ଯିବାରେ ପ୍ରାୟତଃ 5 ବର୍ଷ ହୋଇସାରିଲାଣି, ତେଣୁ ଯେଉଁଭଳି ଭାବରେ ବାଲାଟ ବକ୍ସ ଆଜି ମିଳିଛି ଏହା ସମ୍ପୂର୍ଣ୍ଣ ଭାବରେ ପ୍ରଶାସନର ନିଷ୍କ୍ରିୟତାକୁ ପ୍ରତିପାଦିତ କରୁଛି। ପ୍ରଶାସନ ଏଥିରେ ସମ୍ପୂର୍ଣ୍ଣ ଅବହେଳା କରିଛି। ବର୍ତ୍ତମାନ ଏଇଟା କେଉଁ ପଞ୍ଚାୟତର ଆଉ କେଉଁଭଳି ଭାବରେ ଆଉ କିଏ ଆଣିକି ଏଇଠି ପକାଇଛି ସେ ସବୁ ନିଶ୍ଚିତ ତଦନ୍ତ ସାପେକ୍ଷ ହେବା ଦରକାର। ଏହା ପ୍ରତି ନୟାଗଡ଼ ଯୁବ କଂଗ୍ରେସ, ନୟାଗଡ଼ କଂଗ୍ରେସ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବ। ଦୀର୍ଘଦିନ ପରେ ଚଳଚଞ୍ଚଳ ହେବାରେ ଲାଗିଛି ପର୍ଯ୍ୟଟନସ୍ଥଳୀ। ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ସ୍ତବପୀଠ ହରିଶଙ୍କର ପୀଠରେ ଲାଗିଲାଣି ଗହଳି ଚହଳି। ବାହାର ଜିଲ୍ଲା କାହିଁକି, ବାହାର ରାଜ୍ୟରୁ ମଧ୍ୟ ପର୍ଯ୍ୟଟକମାନେ ଆସୁଛନ୍ତି। ଦୀର୍ଘ ମାସ ଧରି ଦେଶରେ ଲକଡାଉନ୍ ଓ କୋଭିଡ୍ କଟକଣା ଲାଗି ରହିଥିବାରୁ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ଗୁରୁତର ଭାବେ ପ୍ରଭାବିତ ହୋଇଥିଲା। ସେ ଭିତରେ ପ୍ରଭାବିତ ହୋଇଥିଲା ବଲାଙ୍ଗୀର ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହରିଶଙ୍କର ପୀଠ। ଏବେ ଏହି ପୀଠକୁ ଧୀରେ ଧୀରେ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁମାନେ ଆସିବାରେ ଲାଗିଛନ୍ତି। ବଲାଙ୍ଗୀର ସଦର ମହକୁମାଠାରୁ 83 କିଲୋମିଟର ଦୂରରେ ଥିବା ଏହି ପ୍ରସିଦ୍ଧ ଶୈବ ପୀଠରେ ଗୋଟିଏ ସାଙ୍ଗରେ ପୂଜା ପାଉଛନ୍ତି ହରି ଓ ହର। ଏହି ପୀଠକୁ ଆସି ପାପନାଶିନୀ ଝରଣାରେ ବୁଡ଼ ପକାଇବା ସହ ଖସଡ଼ାରେ ଖସିବାର ମଜା ନେଉଛନ୍ତି ପର୍ଯ୍ୟଟକ। କରୋନା ସରିଯାଇଛି, ଏବେ ଲକଡାଉନ୍ ଖୋଲିଛି, ତ ଭଲ ଲାଗୁଛି। ପ୍ରାକୃତିକ ସୌନ୍ଦର୍ଯ୍ୟ, ପାହାଡ଼ ପର୍ବତ ଝରଣା ମାଙ୍କଡ଼ ଫାଙ୍କଡ଼ ସବୁ ଅଛନ୍ତି, ଭଲ ଲାଗୁଛି। ପହଡ଼ ତ ଏବେ ପଡ଼ିଛି, ଗୋଟେ ବେଳକୁ ପହଡ଼ ଖୋଲିବ ଦେଖିବୁ। ବେଷ୍ଟ ଚିଜ୍ ହମ ଲୋକ ଲାଗ୍ତା କି ଯେଉଁ ବନ୍ଦରକେ ସାଥ ଏନ୍ଜୟ କରନା, ଲୋକ ସାଥ ମସ୍ତି କରନା, ଓ ସବସେ ମାନେ ବଚ୍ଚା ଲୋକ କେ ଲିଏ ଔର ହମକୁ ବି ବହୁତ ପସନ୍ଦ ହେ। ଯେ ମେରେ ହଜବେଣ୍ଡ ବି ବୋଲତେ ହେଁ ଚଲିଏ ହରିଶଙ୍କର ଚଲତେ ହେଁ ଏନ୍ଜୟ କରତେ ହେଁ ବୋଲକେ। ଏବେ ବି ପୀଠରେ ପାଳନ ହେଉଛି କୋଭିଡ୍ ନିୟମାବଳୀ। ହାତ ସାନିଟାଇଜ୍ କରିବା, ସାମାଜିକ ଦୂରତାରେ ମନ୍ଦିର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଗର୍ଭଗୃହକୁ ବାରଣ କରାଯାଇଛି। ଗତ 5 ତାରିଖରୁ ମନ୍ଦିରରେ ଅନ୍ନଭୋଗ ବ୍ୟବସ୍ଥା କରାଯାଇଛି। ମନ୍ଦିର ବୁଲିବା ପରେ ପର୍ଯ୍ୟଟକମାନେ ପାଖକୁ ଲାଗିଥିବା ହରିଣ ପାର୍କରେ ହରିଣ ଓ ମୟୂରଙ୍କୁ ଦେଖୁଛନ୍ତି, ପ୍ରାକୃତିକ ପରିବେଶରେ ନିଜକୁ ହଜାଇ ଦେଉଛନ୍ତି।
କୋଭିଡ୍ର ଗାଇଡ଼ଲାଇନ୍ ଅନୁସାରେ ପୁରା ତାର ନିୟମକେ ପାଳନ କରିକରି ଦୂରତା ରକ୍ଷା କରିକରି ମାସ୍କ ପରିଧାନ କରି ପୁରା ସାନିଟାଇଜର କରିକରି ଆମେ ମନ୍ଦିର ଭିତରକେ ଦର୍ଶନ କରିଛୁଁ। ଅନ୍ନଭୋଗଟା ଗଲା 25ରୁ ତାର ମାନେ ଆରମ୍ଭ ହେଇଛି ଆରୁ ଇନେ ବି ତାର ମାନେ କୋଭିଡ୍ର ସବୁ ନିୟମ କାନୁନ ପାଳନ କରିକରି ଆମେ ଦୂରିଆ ଦୂରିଆ ବସେଇକରି ଲୋକଙ୍କୁ ମାନେ ଭୋଗଟା ଦେଉଛୁ। ଇଏ ଏକମାତ୍ର ଡିଓପିଆର୍ ଯେଉଁଥିରେ ଆମେ କାହାଠୁ କୌଣସି ପ୍ରବେଶ ପଇସା ନେଉନୁ, ଏଣ୍ଟ୍ରି ଫି କିଛି କଲେକ୍ସନ୍ ହେଉନି। ତ ଆମର ସମସ୍ତଙ୍କ ପାଇଁ ଖୋଲା ଅଛି, ସମସ୍ତେ ହରିଣକୁ ଦେଖୁଛନ୍ତି ଆସୁଛନ୍ତି, କିନ୍ତୁ ଖୁବ୍ ଜଲ୍ଦି ଆମର ପ୍ରସ୍ତାବ ଅଛି ସେଣ୍ଟ୍ରାଲ ଜୁ ଅଥରିଟିର ଆଗକୁ ଆବଦ୍ଧ କରିବା ପାଇଁ ଏବଂ ଆବଦ୍ଧ କରିବା ପାଇଁ ଆଗକୁ ଗୋଟେ ମିନି ଜୁ ଷ୍ଟାଟସ୍କୁ ନେବା ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ବି ଦିଆହେଇଛି। କିଛିଦିନ ତଳେ ମୁଖ୍ୟ ଶାସନ ସଚିବ ଓ 5T ସଚିବ ହରିଶଙ୍କର ବୁଲି ଦେଖିବା ପରେ ହରିଶଙ୍କର ଓ ବରଗଡ଼ର ନୃସିଂହନାଥ ପୀଠକୁ ଏକ ପୂର୍ଣ୍ଣାଙ୍ଗ ପର୍ଯ୍ୟଟନସ୍ଥଳୀରେ ପରିଣତ କରିବା ନେଇ ରୋଡ୍ ମ୍ୟାପ୍ ତିଆରି କରିଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, News18 ଓଡ଼ିଆ। ବଲିଉଡ୍ର ମାର୍ଶାଲ ଆର୍ଟ ଟ୍ରେନର ରାମ ସିର୍କାଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଦୀର୍ଘ ବର୍ଷ ପରେ ନିଜ ଗାଁକୁ ଆସିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ପୋଖରା ଗାଁର ଯୁବକମାନେ ସମ୍ବର୍ଦ୍ଧିତ କରିଛନ୍ତି। ଏ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ପ୍ରହଲ୍ଲାଦ ପୂର୍ତ୍ତି, କଣ୍ଠଶିଳ୍ପୀ ଗଙ୍ଗାଧର ହେମ୍ବ୍ରମ, କଳାକାର ଅରବିନ୍ଦ ତିରିଆ, ସୁନ୍ଦର ମୁଣ୍ଡା ପ୍ରମୁଖ ସାମିଲ ହୋଇଥିଲେ। ରାମଙ୍କୁ ଦେଖିବାକୁ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନଙ୍କ ଭିଡ଼ ଜମିଥିଲା। ଅଚଣା ଅଚିହ୍ନା ଥିବା ରାମ ସିର୍କା ମୁମ୍ବାଇରେ ଦେଉଥିଲେ ମାର୍ଶାଲ ଆର୍ଟ ପ୍ରଶିକ୍ଷଣ। ବଲିଉଡ୍ ଅଭିନେତା ଏବଂ ତାଙ୍କ ପରିବାର ଲୋକଙ୍କୁ ମାର୍ଶାଲ ଆର୍ଟ ଟ୍ରେନିଂ ଦେଉ ଦେଉ ବଲିଉଡ୍ରେ ପାଦ ଦେଇଥିଲେ। ଏବେ ସେ ଜଣେ ଆକ୍ଟର, ଆକ୍ସନ ମାଷ୍ଟର, ସେଲିବ୍ରିଟି ଫିଟନେସ୍ ଟ୍ରେନର ଭାବରେ ମୁମ୍ବାଇରେ ବେଶ୍ ପରିଚିତ। ଅଭିନେତା ପ୍ରଭୁଦେବା ଏବଂ ସଲମାନ ଖାନଙ୍କ ସହିତ ସାକ୍ଷାତ ପରେ ବଦଳି ଯାଇଛି ଜୀବନ। 2005ରେ ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ସୁରତନଗରରୁ ମୁମ୍ବାଇ ଯାଇଥିବା ରାମ ସିର୍କା 2016 ପରଠାରୁ ଗୋଟିଏ ପରେ ଗୋଟିଏ ହିନ୍ଦୀ ଫିଲ୍ମରେ ଅଭିନୟ କରିବାର ସୁଯୋଗ ପାଇ ଚଢ଼ି ଚାଲିଛନ୍ତି ସଫଳତାର ପାହାଚ। ହିନ୍ଦୀ ଚଳଚ୍ଚିତ୍ର ମର୍ଦ୍ଦ କୋ ଦର୍ଦ୍ଦ ନହିଁ ହୋତା ଦବଙ୍ଗ 3ରେ ରାମଙ୍କ ଅଭିନୟକୁ ବେଶ୍ ପ୍ରଶଂସା କରିଛନ୍ତି ଦର୍ଶକ। ଆସନ୍ତା ମେ 13ରେ ଇଦ୍ ଉପଲକ୍ଷେ ମୁକ୍ତିଲାଭ କରିବାକୁ ଯାଉଥିବା ସଲମାନ ଖାନଙ୍କ ହିନ୍ଦୀ ଫିଲ୍ମ ରାଧେରେ ଏକ ବିଶେଷ ଭୂମିକାରେ ଅଭିନୟ କରିଛନ୍ତି ରାମ ସିର୍କା। 16 से एक शॉर्ट फिल्म किया मैंने, शिवाज रिडम्पशन, मर्द को दर्द नहीं होता आया, दबंग 3 आया, द कुंफू मास्टर आया एंड काफ़ी एक्शन भी कोरियोग्राफ करता हूँ मैं। तो इस तरह से स्लोली मेरा काम बहुत अच्छा चल रहा है। बैक टू बैक चीज़ें मिलना ये बहुत बड़ी बात है मेरे लिए। टैलेंट होना वो अलग बात है, लेकिन जो बैक टू बैक जो ऊपर वाला मुझे दे रहा है, मुझे कहीं ना कहीं ऐसा लगता है कि आज जो ये पुकरिया वाले जो प्यार दिखा रहे हैं, शायद उनके दिल से कहीं ना कहीं दुआएँ निकली होगी और इनडायरेक्टली मेरे पास पहुँची होगी, जिसकी वजह से मुझे इतना बैक टू बैक प्रोजेक्ट मिलता है। ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ପୋଲିସ ଦମ୍ପତିଙ୍କ ହାଇ ଡ୍ରାମା, ପୋଲିସ ପତ୍ନୀ ଓ ପ୍ରେମିକାଙ୍କୁ ନେଇ ଝଡ଼। ଭୁବନେଶ୍ୱର ଏୟାରଫିଲ୍ଡ ଅଞ୍ଚଳର ଘଟଣାରେ ଉଭୟ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। 2008ରେ ପ୍ରେମ ବିବାହ କରିଥିଲେ କନେଷ୍ଟେବଳ ଦମ୍ପତି ସ୍ୱାମୀ, ଭୁବନେଶ୍ୱର ବରଗଡ଼ ଥାନାର କନେଷ୍ଟେବଳ ଅମରେଶ ସାହୁ। କେନ୍ଦ୍ରାପଡ଼ା ଆଳି ଥାନାରେ କନେଷ୍ଟେବଳ ଅଛନ୍ତି ଅଭିଯୋଗକାରିଣୀ। ପରକୀୟା ପ୍ରୀତିରୁ ଅମରେଶ ଛାଡ଼ପତ୍ର ନୋଟିସ୍ ଦେଇଥିବା ଅଭିଯୋଗ। ପରସ୍ପର ବିରୋଧରେ ଅଭିଯୋଗ ଆଣିଲେ ପୋଲିସ ଦମ୍ପତି। ବିବାହ ମୁଁ 2008 ଏପ୍ରିଲ ମାସର ମେ ମାସର ମୋର ବାହାଘର ହେଇଥିଲା। ହଠାତ୍ କିନା ଛାଡ଼ପତ୍ର ନୋଟିସ୍ ଆସିକି ମୋ ପାଖରେ ପହଞ୍ଚିଲା। ମୋ ଝିଅକୁ ମୁଁ ଛାଡ଼ି ଦେଇପାରିବି କି? ମୋ ଝିଅ ଅଛି, ମୁଁ ତାକୁ ଦେଖା କରିବା, ମୋ ଝିଅ କେମିତି ଅଛି, ମୁଁ ତାକୁ ଟ୍ରିଟମେଣ୍ଟ କରିବି କି ନାହିଁ? ନା କୋର୍ଟ ରହିଲେ କ'ଣ? ଥାନାରେ ସେ ମୋତେ ମରାଧର କରୁଛନ୍ତି, ମୋ ଝିଅକୁ ଦେଖିବା ବି ମୋର ଅଧିକାର ଅଛି। ସ୍ୱାମୀ କ'ଣ ରହିଲେ କ'ଣ? ଦୂରରେ କ'ଣ ସ୍ତ୍ରୀ କ'ଣ ଗାଁରେ ରହୁନି କି? ରହିଲେ ମାନେ ତାମାନେ କ'ଣ ଅନ୍ୟ ଝିଅ ସ୍ତ୍ରୀକି ନେଇକି ଧରିକି ବୁଲିବେ? ମାନେ 11 ବର୍ଷ ହେଲେ ତାଙ୍କ ସହିତ ମୋର କୌଣସି ପ୍ରକାର ରିଲେସନ୍ ନାହିଁ। ହଠାତ୍ ଆସି ପହଞ୍ଚି ପୁରା ଅତର୍କିତ ଆକ୍ରମଣ। ମୁଁ କହିପାରିବିନି ସେ କାହିଁକି କଲେ। 6 ମାସର ଝିଅ ମୋ ପାଖରେ ଅଛି ଆଜ୍ଞା, ମୁଁ ରଖିଛି। ମୁଁ ବି 2017ରେ ମୁଁ ଅଲରେଡ଼ି କେସ୍ ଫାଇଲ୍ କୋର୍ଟରେ ଅଲରେଡ଼ି ମାନେ ମୋର ଅଦାଲତ ଭୁବନେଶ୍ୱର ଫ୍ୟାମିଲି କୋର୍ଟରେ ଅଲରେଡ଼ି କରିସାରିଛି। ତାପରେ ଏଇଠି ବି ଥାନା ସାମ୍ନାରେ ମୁଁ ସେ FIR ଦେଉଛି, ଏଠି CCTV ବି ଅଛି, ସମସ୍ତଙ୍କ ଆଗରେ ମୋତେ ବି ଚାପୁଡ଼ା ମାରିଲେ। ତେବେ ଇଏ ଏକ ଦେଖିବା କି ହାଇ ଡ୍ରାମା ଦେଖିବାକୁ ମିଳିଛି। ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ପୋଲିସ ଦମ୍ପତିଙ୍କ ହାଇ ଡ୍ରାମା, ପୋଲିସ ପତ୍ନୀ ଏବଂ ପ୍ରେମିକାଙ୍କୁ ନେଇ ଝଡ଼। ଭୁବନେଶ୍ୱର ଏୟାରଫିଲ୍ଡ ଅଞ୍ଚଳରେ ଏହି ଘଟଣାରେ ଉଭୟ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି, ଯାହା ଏମିତିକି 2008ରେ କନେଷ୍ଟେବଳ ଦମ୍ପତି ପ୍ରେମ ବିବାହ କରିଥିଲେ ଏବଂ ସ୍ୱାମୀ ସ୍ତ୍ରୀ ଦେଖିବା କି ତାଙ୍କ ଭିତରେ ମନମାଳିନ ରହିଥିଲା ଏବଂ ପ୍ରତିକ୍ରିୟା ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନା କରୁଛି। ସ୍ୱାମୀ ଭୁବନେଶ୍ୱର ବଡ଼ଗଡ଼ ଥାନାର କନେଷ୍ଟେବଳ ଅମରେଶ ସାହୁ, କେନ୍ଦ୍ରାପଡ଼ା ଆଳି ଥାନାରେ କନେଷ୍ଟେବଳ ଅଛନ୍ତି ଅଭିଯୋଗକାରିଣୀ। ତେବେ ପରକୀୟା ପ୍ରୀତିରୁ ଅମରେଶ ଛାଡ଼ପତ୍ର ନୋଟିସ୍ ଦେଇଥିବା ଅଭିଯୋଗ ହୋଇଛି।
କୋଭିଡ୍ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା, ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସ୍କୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନ ଆପଣଙ୍କ ସହିତ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନ ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।